ନମସ୍କାର ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଥରେ ନାରଦଜୀ ଗର୍ବିତ ହେଲେ ଯେ ଏହି ପୃଥିବୀରେ ତାଙ୍କ ବ୍ୟତୀତ ଭଗବାନ ବିଷ୍ଣୁଙ୍କ ଅନ୍ୟ ଭକ୍ତ କେହି ନାହାନ୍ତି। ଏହି ଅନୁଭବ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କର ଆଚରଣ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ଈଶ୍ୱର ପ୍ରଶଂସା ଗାନ କରିବା ସହିତ ସେମାନେ ସେମାନଙ୍କର ସେବା କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିବା ଆରମ୍ଭ କଲେ। ଭଗବାନଙ୍କ ଠାରୁ କିଛି ଲୁଚି ରହିନାହିଁ। ସେ ତୁରନ୍ତ ଏହା ବିଷୟରେ ଜାଣିବାକୁ ପାଇଲେ। ସେ କିପରି ତାଙ୍କ ଭକ୍ତଙ୍କ ପତନ ଦେଖାଇ ପାରିବେ, ସେଥିପାଇଁ ସେ ନାରଦଙ୍କୁ ଏହି ମନ୍ଦ ପ୍ରକୃତିରୁ ରକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଦିନେ ନାରଦଜୀ ଏବଂ ଭଗବାନ ବିଷ୍ଣୁ ଏକାଠି ଜଙ୍ଗଲକୁ ଯାଉଥିଲେ। ହଠାତ୍ ବିଷ୍ଣୁଜୀ ଏକ ଗଛ ତଳେ ଥକି ଯାଇ କହିଲେ, "ଭାଇ ନାରଦଜୀ, ଆମ୍ଭେ ମଧ୍ୟ କ୍ଳାନ୍ତ ଓ ଶୋଷିଲା ଅଛୁ। ଯଦି ତୁମ୍ଭେ କୌଣସି ସ୍ଥାନରୁ ପାଣି ପାଇବ, ଏହାକୁ ଆଣ। ତୃଷା ହେତୁ ଆମେ ଚାଲିବାକୁ ସକ୍ଷମ ନୁହଁ। ଆମର ଗଳା ଶୁଖିଯାଇଛି।" ନାରଦଜୀ ଏହା ଶୁଣିବା ପରେ ତୁରନ୍ତ ସତର୍କ ହୋଇଗଲେ। ଭଗବାନ ସେଠାରେ ଥିବାବେଳେ ତୁଷାତ ରୁହନ୍ତୁ। ସେମାନେ କହିଲେ, "ଭଗବାନ ଏହାକୁ ଆଣିଛନ୍ତି। ତୁମ୍ଭେ କିଛି ସମୟ ଅପେକ୍ଷା କର।" ନାରଦଜୀ ଗୋଟିଏ ପାର୍ଶ୍ୱକୁ ଦୌଡ଼ିଗଲେ। ସେ ଯିବା ମାତ୍ରେ ଭଗବାନ ହସିଲେ ଏବଂ ନାରଦଜୀଙ୍କୁ ସତ୍ୟ ପଥରେ ଆଣିବାକୁ ତାଙ୍କର ପ୍ରମୁଖ ଆଦେଶ ଦେଲେ। ମାୟା ଆରମ୍ଭ ହୋଇଛି। ନାରଦଜୀ ନିଶ୍ଚୟ ଟିକିଏ ଦୂରକୁ ଯାଉଥିବେ ଯେ ସେ ଏକ ଗାଁ ଦେଖିଲେ। ବାହାରେ କିଛି ଯୁବତୀ କୂଅରୁ ପାଣି ଭର୍ତ୍ତି କରୁଥିଲେ। ଯେତେବେଳେ ସେ କୂଅ ନିକଟରେ ପହଞ୍ଚିଲେ, ଗୋଟିଏ ଝିଅଟି ଦେଖି ସେ ମନ ହରାଇଲେ ଏବଂ ତାଙ୍କ ଆଡ଼କୁ ଚାହିଁଲେ। ସେ ଭୁଲିଗଲେ ଯେ ସେ ଭଗବାନଙ୍କ ପାଇଁ ପାଣି ଆଣିବାକୁ ଯାଇଛନ୍ତି। ଝିଅଟି ନାରଦଜୀଙ୍କୁ ଅନୁଭବ ବୁଝିଥିଲା। ସେ ଶୀଘ୍ର ପାତ୍ରରେ ପାଣି ଭର୍ତ୍ତି କରି ସାଙ୍ଗମାନଙ୍କୁ ଛାଡ଼ି ଘର ଆଡ଼କୁ ମୋର ଦୌଡ଼ିଗଲେ। ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।